ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ତ ନୁହଁ, ରାତି ହେଲାଣି, 8ଟା ବାଜିବ। ଆଉ ଆଜି ମୁଁ ଗୋଟେ କବିତାଟେ ଶୁଣାଉଛି। ଆପଣମାନେ ମୋତେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ, ଯିଏ ଯିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଆଜି ମୁଁ ଗୋଟେ ଛୋଟ କବିତାଟେ ଆପଣମାନଙ୍କୁ ଶୁଣେଇବି। ସେ କବିତାଟା ହେଉଛି, କବିତାର ଶୀର୍ଷକ ରଖିଛି ସ୍ତ୍ରୀ। ସ୍ତ୍ରୀ ସିଏ ଯେ ସ୍ୱାମୀକୁ ବେଦୀରେ ଶପଥ କରି ଗ୍ରହଣ କରିଥାଏ। ସ୍ତ୍ରୀ ସିଏ ଯେ ସ୍ୱାମୀକୁ ବେଦୀରେ ଶପଥ କରି ଗ୍ରହଣ କରିଥାଏ। ସାତ ଶପଥ କରି ସାତ ଜନ୍ମ ପାଇଁ ଜୀବନସାଥୀ ମାନି ନେଇଥାଏ। ତାକୁ ଯେତେ ପ୍ରକାର ଗାଳିଗୁଲଜ କରି ଆଘାତ ଦେଲେ ବି, ତାକୁ ଯେତେ ପ୍ରକାର ଗାଳିଗୁଲଜ କରି ଆଘାତ ଦେଲେ ବି ସେ ସହିଯାଏ, କାରଣ ତା ପାଖରେ ଲଜ୍ଜା ଥାଏ, ଡିଭୋର୍ସି ଶବ୍ଦ ପ୍ରତି ଭୟ ଥାଏ, ବାପା ଭାଇର ଇଜ୍ଜତ ପାଇଁ ସଚେତନତା ଥାଏ, ବାପା ଭାଇର ଇଜ୍ଜତ ପାଇଁ ସଚେତନତା ଥାଏ, ଶାଶୁ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟ ଜ୍ଞାନ ଥାଏ, ଶାଶୁ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟ ଜ୍ଞାନ ଥାଏ, ସାହି ପଡ଼ିଶା ପ୍ରତି ଆନ୍ତରିକତା ଥାଏ, ସାହି ପଡ଼ିଶା ପ୍ରତି ଆନ୍ତରିକତା ଥାଏ। ତା ସ୍ୱାମୀ ମୁଣ୍ଡରୁ ଡିଭୋର୍ସିର ଷ୍ଟାମ୍ପ ଲିଭାଇବାର ଅକ୍ଳାନ୍ତ ପରିଶ୍ରମ କରିପାରେ ସେ। ତା ସ୍ୱାମୀ ମୁଣ୍ଡରୁ ଡିଭୋର୍ସିର ଷ୍ଟାମ୍ପ ଲିଭାଇବାର ଅକ୍ଳାନ୍ତ ପରିଶ୍ରମ କରିପାରେ ସେ, କାରଣ ସେ ଯଦି ନ ସହିବ ତାହେଲେ ଡିଭୋର୍ସ ହେବ। ଡିଭୋର୍ସ ହେଲେ ସିଏ ବି ଡିଭୋର୍ସି ଶବ୍ଦର ଅଧିକାରୀ ହେଇଯିବ, ତା ସ୍ୱାମୀ ବି ଡିଭୋର୍ସି ଶବ୍ଦର ଅଧିକାରୀ ହେଇଯିବ। ସ୍ୱାମୀକୁ ଦୟା କରିବାର କ୍ଷମତା ରଖିପାରେ ସେ। ସ୍ୱାମୀକୁ ଦୟା କରିବାର କ୍ଷମତା ରଖିପାରେ ସେ। ତଥାପି ସ୍ତ୍ରୀ ଶୁଣିପାରେ, ତୋ ବାପା ଭିକାରୀ, ତୁ ମୋ ସମ୍ପତ୍ତି ଲୋଭରେ ପଡ଼ି ରହିଛୁ, ତୁ ମୋର ସ୍ତ୍ରୀ ହେବାର ଯୋଗ୍ୟ ନୋହୁ, ଏମିତି ଅନେକ ଅନେକ ଲାଞ୍ଛନା ଓ ପ୍ରତାରଣା। ଯଦି ସ୍ୱାମୀ ସ୍ୱାମିତ୍ୱ କ'ଣ ଜାଣିନଥାଏ, ଯଦି ସ୍ୱାମୀ ସ୍ୱାମିତ୍ୱ କ'ଣ ଜାଣିନଥାଏ, ସ୍ତ୍ରୀର ଜୀବନ ନର୍କ ହୁଏ, ନଚେତ୍ ସ୍ୱର୍ଗ ସୁଖ ଲାଭ କରିଥାଏ। ସ୍ତ୍ରୀ ନାମଧାରୀ ଝିଅଟି କେହି ପାପା କି ପରିଟି ବି ତ ନୁହେଁ କି? ବନ୍ଧୁମାନେ, ଆମେ ସ୍ତ୍ରୀକୁ ଯେତେବେଳେ ଲାଞ୍ଛିତ କରୁ, ସ୍ତ୍ରୀକୁ ଯେତେବେଳେ ନାନା କଥା କହୁ, ଆମେ ସେତେବେଳେ ଭୁଲି ଯାଉ ଯେ ସେ ସ୍ତ୍ରୀଟି ବା ସେ ଝିଅଟି ସିଏ ବି ତ ପାପା କି ପରି, ବାପାଙ୍କ ଅତି ଅଲିଅଳି ଗେହ୍ଲା ଝିଅ। ସବୁ ବାପା ମା ନିଜ ପିଲାଙ୍କୁ, ସେ ସ୍ତ୍ରୀ ଝିଅ ହଉ କି ପୁଅ ହଉ, କେବେ ବି ଗେହ୍ଲା କରିବାରେ, ସ୍ନେହ ଦେବାରେ ଊଣା କରନ୍ତିନି। ଆଉ ଆମେ ସେଇ ଝିଅକୁ ଯେତେବେଳେ ଲାଞ୍ଛିତ କରୁ, ଯେତେବେଳେ ପ୍ରତାରିତ କରୁ, ଆମେ ଭୁଲି ଯାଉ ଯେ ଆମେ କ'ଣ କରୁଛୁ। ବାସ୍ତବିକ ଆମେ ସମସ୍ତେ ବୁଝିଯିବା ଉଚିତ, ସେ ସ୍ତ୍ରୀଟି ବି ଗୋଟେ ମଣିଷ, ସେ ସ୍ତ୍ରୀର ବି ସ୍ନେହ ପାଇବାର ଅଧିକାର ଅଛି। ଆଉ ଯିଏ ପ୍ରକୃତ ପୁରୁଷ, ସେ ସ୍ତ୍ରୀକୁ ସବୁ ପ୍ରକାର ସୁଖ ଦେବା ପାଇଁ ଚେଷ୍ଟା କରେ। ଯିଏ ପ୍ରକୃତ ପୁରୁଷ ସ୍ତ୍ରୀକୁ କେବେ ଲାଞ୍ଛିତ, କେବେ ପ୍ରତାରିତ କରିପାରେ ନାହିଁ। ଆପଣମାନଙ୍କୁ କବିତାଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗେଇ ନେବାରେ ସାହାଯ୍ୟ କରନ୍ତୁ। ମୁଁ ଟିକେ ଆଗକୁ ଯିବା ପାଇଁ ଚାହୁଁଛି। ଆପଣମାନେ ମୋତେ ଆଗେଇ ନେଉଛନ୍ତି ବି ଧୀରେ ଧୀରେ ମୋ ହାତ ଧରିକି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। ରହୁଛି, ଜୟ ଶ୍ରୀରାମ।